ତ ଏମିତି ନୂଆ ନୂଆ ଭିଡିଓ ଦେଖିବାକୁ ଆମର ସିକେ ମ୍ୟୁଜିକ୍ କୋରାପୁଟିଆକୁ ସବସ୍କ୍ରାଇବ କରନ୍ତୁ।
Thank you.
ଅପତ୍ୟ ହର୍ଗ ଭଗ୍ନ ହୁଏ ବାଳକ ଶରୀରେ ରେ ପାପିଷ୍ଟ କାଳରେ ନିର୍ଦ୍ଦୋଷ ଶିରକୁ ଆଣି ଦିଅ କ୍ରେଦଣ୍ଡ ପ୍ରସନ୍ନ ହେଲିଣି ଆଉ ନାହିଁ ତୁମର ରକ୍ଷା ଦେଖ ଭାଇ ପ୍ରସନ୍ନ ହେଲେ ଦେବି ବାଳକ କୋମଳ ମାଂସ ନର ବଳି ଆସେ କୋମଳ ମାଂସ ନୁହେରେ କାଣ୍ଡରେ ତୁମକୁ ଖାଇଲା ପରେ ବାଳକ କଥାକୁ ଦେଖିବି ଆମକୁ ହଁ ହଁ ତୁମକୁ ବେଶ ଦେଖିବା କାହାକୁ ଖାଇବ
ମୋତେ କୌଣସି ଅସୁବିଧା ହୋଇନାହିଁ ମା, ତେଣୁ ଦେବୀଙ୍କୁ ଜଣାଣ କରିବା ମାତା। ବେଲ ମୋରେ ଦର୍ଶନ ହେଲବାରେ ପରଶନ କଲା ମନରୁ Thank you।
Sohoji Malo.